ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ପ୍ରଥମେ ଦେଖିନେବା ହେଡ୍ଲାଇନ୍। ନିମ୍ନମାନର ରାସ୍ତା କାମ ଅଭିଯୋଗ କରିଲେ ଗ୍ରାମବାସୀ। ଯୁବ ଅଧ୍ୟାପକଙ୍କ ରାସନ ଓ ମାସ୍କ ସାନିଟାଇଜର ବଣ୍ଟନ। ଭୁବନେଶ୍ୱର ରେଳ ଷ୍ଟେସନରେ 410 କିଲୋ ଗଞ୍ଜେଇ ଜବତ। କରୋନା ପାଇଁ ଫିକା ପଡିଲା ରକ୍ଷାବନ୍ଧନ, ମାନ୍ଦା ଅବସ୍ଥାରେ ରାକ୍ଷୀ ବେପାରୀ। ମାନସିକ ଚାପରେ ଚାଷୀଙ୍କ ଆତ୍ମହତ୍ୟା। କ୍ୟାପିଟାଲ ହସ୍ପିଟାଲରୁ ପୁଣି 2 କରୋନା ସଂକ୍ରମିତ ଚିହ୍ନଟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ହୋଇଥିବା ଏକ ରାସ୍ତା କାମ ନିମ୍ନମାନର କରାଯାଉଛି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ପଞ୍ଚାୟତ 60 ଗ୍ରାମରେ ହୋଇଥିବା ଏକ ରାସ୍ତା କାମରେ ଠିକାଦାର ନିମ୍ନମାନର କାମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏମ୍ଏମ୍ କୋଶିଆ ରୋଡ୍ ଠାରୁ ବିଣାପାଣି ସ୍କୁଲ ପର୍ଯ୍ୟନ୍ତ ଉକ୍ତ ରାସ୍ତାର ପ୍ରକଳ୍ପ ଅଟକଳ ପରିମାଣ 5 ଲକ୍ଷ ହୋଇଥିବା ବେଳେ ରାସ୍ତାରେ କେଉଁଠି ଖାଲି ମହରମ ପଡ଼ିଛି ତ କେଉଁଠି ମେଟାଲ ପଡ଼ିଛି, ଏନେଇ ସମ୍ପୃକ୍ତ ପଞ୍ଚାୟତ ଜେଇଙ୍କୁ ପଚାରିବାରୁ ସେ ଏହି କାମ ଚାଲୁଥିବା ବିଷୟରେ ଅବଗତ ନାହାନ୍ତି ବୋଲି କହିଥିଲେ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଲେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ସାର୍, ଏ ରାସ୍ତା ଯେ କରୁଛି ମେଣ୍ଟାଲ ଠିକ୍ ଦେଉନାହାନ୍ତି ଏବଂ ଗୁଡ଼ି ଯେ ତଳେ ଆମର ଜେଇ କହିଲା ଯେ 6 ଇଞ୍ଚ ତଳେ ଦିଆ ହବ ଗୁଡ଼ି, 6 ଇଞ୍ଚ ପରେ କହିଲା ବୋଲ୍ଡର ଦିଆ ହବ 3 ଇଞ୍ଚ, ତାପରେ 2 ଇଞ୍ଚ ଛିଞ୍ଚା। ଆମେ କହିଲୁ ବହୁତ ଝଗଡ଼ା କାଲି ପାଖରୁ, ଆମର ବହୁତ ଝଗଡ଼ା ମରାମରି ଉପରେ ପୁରା। ସେମାନେ କହିଲେ ଯେମାନେ କାମ ଧରିଛି ସେମାନେ କହିଲେ ଯେ ଆମର ଯେମିତି ଇଚ୍ଛା ଆମେ ସେମିତି କରିବୁ, ତମେ କିଛି କରିପାରିବ। ଭଦ୍ରକରୁ ସୁରଜ ଖାନ କୁସୁମ ଟିଭି। ଭଦ୍ରକ ଜିଲ୍ଲା ବାରିକପୁର ଅଞ୍ଚଳର ଯୁବ ଅଧ୍ୟାପକ, ଆୟୁଷ୍ମାନ କୋଚିଂ ସେଣ୍ଟର ଶିକ୍ଷକ ସୁଦେଶ ପରିଡ଼ା ଓ ତାଙ୍କ ସେବା ଦଳ ତରଫରୁ ଆଜି ଅନନ୍ତପୁର ପାଖରେ ଥିବା ଆଦିବାସୀ ସାହିରେ ପ୍ରାୟ 70 ଜଣ ଲୋକଙ୍କୁ ଆଳୁ, ପିଆଜ, ଡାଲି, ଚୁଡ଼ା, ବିସ୍କୁଟ ଇତ୍ୟାଦି ରାସନ ସାମଗ୍ରୀ ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରିଛନ୍ତି ଓ ନିଜ ଅଞ୍ଚଳକୁ କିପରି ପରିଷ୍କାର ପରିଚ୍ଛନ୍ନ ରଖିବେ ଏବଂ ସଦାସର୍ବଦା ସାମାଜିକ ଦୂରତା ରକ୍ଷା କରିବା ସହିତ ସାନିଟାଇଜର କିପରି ବ୍ୟବହାର କରିବେ ସେହି ବିଷୟରେ ବୁଝାଇଥିଲେ। ଅତି ଜରୁରୀ ନ ପଡ଼ିଲେ ବାହାରକୁ ବାହାରିବେନି, ସରକାରଙ୍କ କୋଭିଡ ନିୟମକୁ ପାଳନ କରିବେ, ତାଙ୍କର ଏହି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରିଛନ୍ତି। ସୁଦେଶ କୁମାର ପରିଡ଼ା, ସେବା ଗ୍ରୁପ ଆଡମିନ। ଏ ଗ୍ରୁପର ପ୍ରଥମ ଲକ୍ଷ୍ୟ ମାନବ ସେବା ହେଉଛି ମାଧବ ସେବା। ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶ ଅନୁକରଣ କରି ଆମେ ଏହି ପ୍ରକାର ନିଷ୍ପତ୍ତି ନେଇଛୁ। ପ୍ରଥମେ ଧନ୍ୟବାଦ ଦେବି ସେବା ଗ୍ରୁପର ସମସ୍ତ ସଦସ୍ୟମାନଙ୍କୁ ଯେଉଁମାନେ ମୋ ସହିତ ଯୋଡ଼ି ହୋଇଛନ୍ତି ଏବଂ ସେବା ଗ୍ରୁପକୁ ଉନ୍ନତି କରିବାରେ ମୋତେ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଗ୍ରୁପର ପ୍ରଥମ ଲକ୍ଷ୍ୟ ଗରିବମାନଙ୍କୁ ସାହାଯ୍ୟ କରିବୁ ଏବଂ ଏବେ ଆମେ ଆଦିବାସୀ ସାହିରେ ରାସନ ସାମଗ୍ରୀ ସହିତ ସାନିଟାଇଜର ଏବଂ ମାସ୍କ ବଣ୍ଟନ କରିବୁ। ଆଜି 70-80 ଆଦିବାସୀରେ ଲୋକଙ୍କୁ ଥିବା ଆମେ ବଣ୍ଟନ କରୁଛୁ, ଏଇଟା ଆଗକୁ ମଧ୍ୟ ଜାରି ରହିବ। ଭଦ୍ରକରୁ ସୁରଜ ଖାନ କୁସୁମ ଟିଭି। ଚୋରା ଚାଲାଣ ବେଳେ ଭୁବନେଶ୍ୱରରୁ ଜବତ ହୋଇଛି 410 କିଲୋଗ୍ରାମ ଗଞ୍ଜେଇ। ଏହି ଘଟଣାରେ 2 ଜଣଙ୍କୁ ଗିରଫ କରିଛି GRP। ସେମାନେ ହେଲେ ସାଗର ପ୍ରଧାନ ଓ ସନ୍ତୋଷ ବାବୁ। ଦୁହିଙ୍କର ଘର ଗଞ୍ଜାମ ଜିଲ୍ଲା ପଲ୍ଲସରା ଅଞ୍ଚଳର ବୋଲି ଜଣାପଡ଼ିଛି। ଟ୍ରେନ୍ ଯୋଗେ ଚାଲାଣ ହେଉଥିଲା ଗଞ୍ଜେଇ, ରେଳ ଷ୍ଟେସନରେ ପୋଲିସର ସନ୍ଦେହ ହୋଇଥିଲା, ଯାଞ୍ଚ ବେଳେ ସତ ପଦାକୁ ଆସିଥିଲା। ଘଟଣାସ୍ଥଳରୁ ଫେରାର ହୋଇଯିବାକୁ ଚେଷ୍ଟା କରିବା ବେଳେ 2 ଅଭିଯୁକ୍ତଙ୍କୁ ପୋଲିସ କାବୁ କରିଥିଲା। 2 ଅଭିଯୁକ୍ତଙ୍କୁ ଅଟକ ରଖି ଗଞ୍ଜେଇ କେଉଁ ଜାଗାରୁ ଚାଲାଣ ହେଉଥିଲା ସେ ନେଇ ତଦନ୍ତ ଜାରି ରଖିଛି ରେଳବାଇ ପୋଲିସ। ମହାମାରୀ କରୋନା ଦିନକୁ ଦିନ ବଢି ଚାଲିଥିବା ବେଳେ ନୂଆପଡ଼ା ଜିଲ୍ଲା ସିନାପାଲି ଗ୍ରାମରେ ଲକଡାଉନ ପାଇଁ ଏ ବର୍ଷ ରାକ୍ଷୀ ପୂର୍ଣ୍ଣମୀରେ ରାକ୍ଷୀ ବିକ୍ରୟ ହେଉନଥିବାରୁ ରାକ୍ଷୀ ବିକ୍ରୟ କରୁଥିବା ଦୋକାନୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତବର୍ଷ ରକ୍ଷାବନ୍ଧନରେ 80% ରାକ୍ଷୀ ବିକ୍ରୟ ହୋଇଥିବା ବେଳେ ଏହି ବର୍ଷ 20% ମଧ୍ୟ ବିକ୍ରୟ ହୋଇପାରୁନାହିଁ। ଏହିପରି ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ଗ୍ରାମରୁ। ସବୁ ଭଉଣୀ ଏହି ଦିନକୁ ଅପେକ୍ଷା କରିଥାନ୍ତି ଭାଇ ହାତରେ ରାକ୍ଷୀଟିଏ ପିନ୍ଧିବାକୁ, ହେଲେ ଏ ବର୍ଷ କରୋନାରେ ଭଉଣୀମାନଙ୍କ ମନରେ ଦୁଃଖ ଦେଖିବାକୁ ମିଳିଛି। ଏ ବର୍ଷର ରାକ୍ଷୀବନ୍ଧନ ଗତ ବର୍ଷଠୁ ଫିକା ପଡ଼ିଛି। ମହାମାରୀ କରୋନା ସବୁକିଛି ଉପରେ ପ୍ରଭାବ ପକାଉଥିବା ବେଳେ ଏ ବର୍ଷର ପବିତ୍ର ରକ୍ଷାବନ୍ଧନ ମଧ୍ୟ ବାଦ ପଡ଼ିନି। ଏ ବର୍ଷ ଟିକେ କରୋନା କାଜେ ମାନା ଚାଲିଛେ, ଗଲା ବର୍ଷ ଯେନ୍ ପ୍ରକାର ବିକ୍ରି ହେଇଥିଲା ଏ ବର୍ଷ ତା 20% ବି ବର୍ଷ ବିକ୍ରି ନେବାର
ଟିକେ ଆଜ୍ଞା ଲକଡାଉନ କରି ଟିକେ କମିଯାଇଛି ଆମର ବେପାର ଧନ୍ଦା ଏବେ ଅଲଗା ବର୍ଷ ଯେନ୍ତା ଚାଲିଛି ଯେ ତାରୁ 20-25% ଏକା ଚାଲିଛି ଗୋଟେ ପୁରା ମାନ୍ଦା ହେଇଯାଇଛି ଆର୍ ଏଇ କର୍ଣ୍ଣାର ଲାଗି ତ ବାହାର ସାଇଡ଼୍ ଗାଁର ଲୋକ ଆମର ଗାଁକେ ଆସବାର କିନି ନୂଆପଡ଼ା ଜିଲ୍ଲା ସିନାପଲ୍ଲୀରୁ ନିରାକାର ମେହେରଙ୍କ ରିପୋର୍ଟ। ଭଦ୍ରକ ବ୍ଲକ ରାଜଳିବିନ୍ଧା ଗ୍ରାମରେ ଅଭାବନୀୟ ଘଟଣା। ମହିଳା ଗ୍ରୁପ୍ ଋଣ ସୁଝିବା ପାଇଁ ଫାଇନାନ୍ସ କମ୍ପାନୀ ବାଧ୍ୟ କରିବାରୁ ଚାଷୀ ଜଣକ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କରିଥିବା ଚାଷୀ ହେଲେ ମହେନ୍ଦ୍ର ଦାସ। ବେକରେ ରସି ଲଗାଇ କରିଛନ୍ତି ଆତ୍ମହତ୍ୟା। ମୃତ ମହେନ୍ଦ୍ରଙ୍କ ସ୍ତ୍ରୀ ଓ ବୋହୂ ଚାରିଗୋଟି ଘରୋଇ ଅର୍ଥ ଲୋଗାଣକାରୀ ସଂସ୍ଥାରୁ 50,000 ଟଙ୍କାର ଋଣ ନେଇଥିଲେ। ତେବେ କରୋନା ପାଇଁ ଜାରି ହୋଇଥିବା ଲକଡାଉନ ଓ ସଟଡାଉନ ଯୋଗୁଁ କାମଧନ୍ଦା ବନ୍ଦ, ପୁଅ ବାହାରୁ ଆସି ଘରେ ବସୁଛି। ଏପରି ସ୍ଥଳେ ଋଣ ଟଙ୍କା ପାଇଁ ଘରୋଇ କମ୍ପାନୀର ଜୁଲମ, ତେଣୁ ଋଣ ଟଙ୍କା ଦେଇପାରୁ ନଥିବାରୁ ମହେନ୍ଦ୍ର ମାନସିକ ଚାପରେ ଥିଲେ, ତେଣୁ ସେ ଆତ୍ମହତ୍ୟା କରିଛନ୍ତି ବୋଲି ପରିବାର ଓ ଗ୍ରାମବାସୀ କହୁଛନ୍ତି। ଘଟଣା କ'ଣ ଗୋଟେ ମାନେ କିଛି ନାହିଁ, ଜଏଣ୍ଟ ଫ୍ୟାମିଲି ଆମେ ସବୁ ରହୁଛୁ, ସେମିତି କିଛି ମାନେ ଘରେ କିଛି ଝଗଡ଼ା ଫଗଡ଼ା କିଛି ବି ହେଇନି। ତାଙ୍କର ଦୁଇ ପୁଅ ସେ ଆସି ଘରେ ବସିଛନ୍ତି, ତ ସେଇ ତାଙ୍କର ଫାଇନାନ୍ସ ବହୁତ ଗୁଡ଼ା କରିଦେଇଥିଲେ, ତାଙ୍କ ସ୍ତ୍ରୀ କରିଥିଲେ, ତାଙ୍କ ବୋଉ ବି କରିଥିଲେ, ତ ସେଗୁଡ଼ା ସବୁ ସୁଝିପାରୁନାହାନ୍ତି। ତ ବାରମ୍ବାର କିସ୍ତିବାଲା ଆସି କ'ଣ ଇଏ କରୁଛନ୍ତି, ତ ସେ ସେଇ ଡିପ୍ରେସନ୍ରେ କ'ଣ ଆଟେମ୍ପ୍ଟ ନେଇଛନ୍ତି, ସେ ଆଟେମ୍ପ୍ଟ ନେଇଛନ୍ତି ଆଉ। ରୋଜଗାର କିଛି ନୁହଁ, ସିଏ ଏମିତି କାମ ଫାମ କରନ୍ତି, ତାଙ୍କ ଦୁଇ ପୁଅ ତାଙ୍କ ରୋଜଗାର ଥିଲା, ସେମାନେ ଯାହା ଇନକମ୍ କରିକି ବାହାରୁ ଆଣନ୍ତି ସେ ମାଇଗ୍ରାଣ୍ଟ ଭାବେ କାମ କରନ୍ତି, ତ ସିଏ ଆସିକି ଏବେ ତାଙ୍କର କାମ ଫାମ ନାହିଁ, ସେ ଘରେ ବସିଛନ୍ତି, ତ ସେଥିପାଇଁ ଏମିତି ହେଲା। ସେମିତି କିଛି ନାହିଁ, ଆମ ଘରେ କିଛି ଝଗଡ଼ା ଏମିତି କିଛି ନଥିଲା, କେବଳ ଆମେ କେତେଟା କିସ୍ତି ଫିସ୍ତି କରି ଘର ଦ୍ୱାରା ବନେଇଥିଲୁ, ଆମେ କାମ ଦାମ କରୁଥିଲୁ, ବେଶ ଖୁସି ଥିଲୁ, କିସ୍ତି ଫିସ୍ତି ସବୁ ଦେଉଥିଲୁ। ତା'ପରେ ବର୍ତ୍ତମାନ ଏଇ ଯେଉଁ 2-3 ମାସ ହେଲା ଆମେ ଘରେ ବସିଛନ୍ତି, କିଛି ଟଙ୍କା ବି ନାହିଁ ଘରେ। ତା'ପରେ ଏଇ କିସ୍ତି ଫିସ୍ତି ପାଇଁ ବାର ବାର ଆସୁଛନ୍ତି, ତାଙ୍କୁ ଏମିତି ଯେମିତି କି ଖରାପ ଲାଗିଲା ବାପାଙ୍କୁ। ତା'ପରେ ଆମେ ଦୁଇ ଭାଇ ମୋତେ ଘରେ ବସିଛୁ, ଆମର ଟଙ୍କାଟେ ପଇସା ରୋଜଗାର ନାହିଁ, ପ୍ରତିଦିନ ରାଜଧାନୀରୁ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ରାଜଧାନୀ ସ୍ଥିତ କ୍ୟାପିଟାଲ ହସ୍ପିଟାଲ ଓପିଡିରୁ ପୁଣି 2 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଉଭୟ ଆକ୍ରାନ୍ତ ଓପିଡିରୁ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏହି ନୂଆ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କୁ ମିଶାଇ କ୍ୟାପିଟାଲ ହସ୍ପିଟାଲରୁ ମୋଟ 65ରୁ ଅଧିକ ସଂକ୍ରମିତ ହେଲେଣି। ସୂଚନା ଅନୁଯାୟୀ ରାଜଧାନୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,979 ହୋଇଥିବା ବେଳେ 1,691 ଜଣ ଆରୋଗ୍ୟ ଲାଭ କରିଛନ୍ତି। ସେହିପରି 18 ଜଣ ପ୍ରାଣ ହରାଇଥିବା ବେଳେ 1,268 ସକ୍ରିୟ କେସ୍ ରହିଛି। ଭୁବନେଶ୍ୱରରୁ ପ୍ରିୟଙ୍କାଙ୍କ ରିପୋର୍ଟ, କୁସୁମ ଟିଭି। ଖବର ଆଜିକୁ ଏଇଠି ରଖୁଛୁ, ନମସ୍କାର।